ସବୁଦିନ ଭଳି ଆଜି ବି ମୁଁ ମୋ କାମ ସବୁ ସାରି ଦେଇଥିଲି। ତାପରେ ଏଠି ଛୁଆ ପାଖରେ ଟିକେ ବସିଥିଲି, ସେଇଠି ଖେଳୁଥିଲା, ବଦମାସି କରୁଥିଲା। ମୋ ମନକୁ ଆସିଲା କି ଆମେ ବି ତ ପିଲାବେଳେ ଏମିତି କେତେ ବଦମାସି କରିଥିବୁ, କେତେ ହଇରାଣ କରିଥିବୁ ମାଆକୁ, କିନ୍ତୁ ମାଆ କେବେ ବି ଆମକୁ ସେସବୁ ଜାଣିବାକୁ ବି ଦେଇନାହିଁ। ଆଜି ବଡ଼ ହେବାର, ନିଜେ ମାଆ ହେବାର ଜଣା ପଡ଼ୁଛି କି ଆମେ କେତେ ହଇରାଣ ନ କରିଥିବୁ ମାଆକୁ। ଏମିତି କିଛି କଥା ମନକୁ ଆସିଥାଏ। ତାପରେ ମୁଁ ଏଠି ରୋଷେଇବାସ ସାରିକି ଛୁଆକୁ ଗାଧେଇକି ତାକୁ ଖୁଆଇଦେନି, ସେ ତାର ଏଠି ଖେଳିଲା। ମୁଁ ମୋର ଗଲି ଖାଇବା ପାଇଁ। ମୋର ଟିକେ ଆଜି କାହିଁକି ପଖାଳ ଖାଇବା ପାଇଁ ମନ ହେଲା, ଘରେ ଦହି ଥିଲା ତ ସେଥିପାଇଁ ଭାବିଲି ଦହି ପଖାଳଟେ ଖାଇଦେବି। ସେଥିପାଇଁ ପଖାଳରେ ଦହି ଦେଇଦେଲି, ସେଥିରେ ଟିକେ ଅଦା ଛେଚିକିନା ଦେଇଦେଲି, କଞ୍ଚା ଲଙ୍କା ବି ଦେଇଦେଇଥିଲି, ଆଉ ତା ସହିତ ବଡ଼ି ଚୁରା, ଶାଗ ଖରଡ଼ା, ବିମ୍ ଆଳୁ ଫୁଲକୋବି ଭଜା, ଆଉ ବାଇଗଣ ବିଲାତିକି ପୋଡ଼ିକି ଏମିତି ଚଟଣିଟେ କରିଦେଇଥିଲି। ଖରାରେ ବସିକିନା ମୁଁ ମୋ ପଖାଳଟି ଖାଇଦେଲି, ମୋତେ ତ ଭାରି ବଢ଼ିଆ ଲାଗିଲା। ଆପଣମାନେ ଏମିତି କେବେ ଖାଇଛନ୍ତି କି ନାହିଁ, ଆଉ କେମିତି ଲାଗେ ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ